ଫ୍ରେଣ୍ଡସ୍, ରଜ ପର୍ବ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ। ଏହା ଘରେ ଘରେ ସାରା ଓଡ଼ିଶାରେ ପାଳନ କରାଯାଏ। ରଜ ପର୍ବ ବା ମିଥୁନ ସଂକ୍ରାନ୍ତି ତିନି ଦିନର ଏକ ପର୍ବ, ଯାହାର ଦ୍ୱିତୀୟ ଦିନ ମିଥୁନ ସୌର ମାସ ଆରମ୍ଭ ହେବାକୁ ସୂଚିତ କରିଥାଏ। ଏହି ଦିନଠାରୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ଏବେ ଜାଣିବା ରଜର ପୌରାଣିକ ଆଧାର। ଏପରି ମାନ୍ୟତା ରହିଛି କି ବସୁଧା ମାତା, ଯିଏକି ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି, ଏହି ତିନି ଦିନ ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଏ, ଯେଉଁଥିରେ ଭୂମିଦେବୀଙ୍କୁ ସ୍ନାନ କରାଯାଇଥାଏ। ରଜ ଶବ୍ଦଟି ରଜଶ୍ୱାଳା ଶବ୍ଦରୁ ଆସିଛି, ଯାହାର ଅର୍ଥ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ମଧ୍ୟଯୁଗରେ ଏହି ପର୍ବଟି ଏକ କୃଷିଭିତ୍ତିକ ଛୁଟି ରୂପରେ ବିଖ୍ୟାତ ଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା। ଏବେ ଜାଣିବା ରଜ ପର୍ବ କିପରି ପାଳନ କରାଯାଏ। ଏହି ତିନି ଦିନ ସମୟରେ ଘରର ମହିଳାମାନଙ୍କୁ ଘର କାମରୁ ନିବୃତ ରଖାଯାଇଥାଏ ଏବଂ ଘର ଭିତରେ ଖେଳାଯାଉଥିବା ଖେଳ ସବୁ ଖେଳିବାକୁ ମିଳିଥାଏ। ଝିଅମାନେ ନୂଆ ପୋଷାକ, ପାଦରେ ଅଳତା ଆଦି ପିନ୍ଧି ସଜବାଜ ହୋଇଥାନ୍ତି। ଏହି ତିନି ଦିନ ସମସ୍ତେ ଖାଲି ପାଦରେ ମାଟିରେ ଚାଲିବା ଠାରୁ ନିବୃତ ରୁହନ୍ତି। ଏହି ପର୍ବ ପୋଡ଼ ପିଠା, ଚକୁଳି ପିଠା ଆଦି ଖାଇ ପାଳନ କରାଯାଇଥାଏ। ଝିଅମାନେ ଦୋଳି ଖେଳିଥାନ୍ତି ଆଉ ମହିଳାମାନେ ତାସ୍, ଲୁଡ଼ୁ ଆଦି ଗେମ୍ ଖେଳିଥାନ୍ତି। ଗାଁର ଯୁବକମାନଙ୍କ ମଧ୍ୟରେ କବାଡ଼ି ଖେଳ ବହୁତ ମନୋରମ ହୋଇଥାଏ। ବିଭିନ୍ନ ପ୍ରକାରର ରଜ ଗୀତ ଗାଇ ଲୋକମାନେ ଏହି ପର୍ବକୁ ପାଳନ କରିଥାନ୍ତି। ରଜ ପର୍ବ ଏହା ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଦାହ ବା ବାସି ରଜ ବୋଲି କୁହାଯାଏ। ତିନି ଦିନ ପରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।